ସରକାରଙ୍କ ବସୁଧା ଯୋଜନାରେ ଆସୁଥିବା ଟଙ୍କା ଠିକ୍ ହିସାବରେ ବିନିଯୋଗ ହୋଇପାରୁନଥିବାରୁ ଅନେକ ଗ୍ରାମ ପୋଖରୀ ନଈନାଳ ପାଣି ପିଇ ବଞ୍ଚୁଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋଲାମୁଣ୍ଡା ବ୍ଲକ ଏଳେତର ଗ୍ରାମ ପଞ୍ଚାୟତରେ। ପ୍ରକାଶ ଥାଉକି ବସୁଧା ଯୋଜନାରେ ଏଳେତର ଗ୍ରାମର ନଦୀ କୂଳରେ 5 ବର୍ଷ ପୂର୍ବରୁ କୂପ ତିଆରି ହୋଇ ପଡ଼ି ରହିଛି। ବର୍ତ୍ତମାନ ଦେଖିବାକୁ ବେଳେ କାମଟି ବନ୍ଦ ରହିଛି। ଗ୍ରାମର ମହିଳାମାନେ ନଦୀ ବାଲିର କୂପ ଖୋଳି ମାଠିଆରେ ପାଣି ପୂର୍ଣ୍ଣ କରି ନଦୀ କୂଳରେ ଥିବା 15 ଫୁଟ ଉଚ୍ଚତା ବିଶିଷ୍ଟ ନଦୀଗୁଡ଼ା ଅତିକ୍ରମ କରି ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ ବସୁଧା ଯୋଜନା କାମକୁ ଚାଲୁ ରଖି ଏଳେତର ଗ୍ରାମକୁ ଶୀଘ୍ର ପାଣି ଯୋଗାଇବା ପାଇଁ ମହିଳାମାନେ ଦାବି କରିଛନ୍ତି। ଆମରଟା ତ ଏଇଟା ଆଜ୍ଞା 2 କିଲୋମିଟର ପାଣି ନଉଛୁ ନଦୀ ଠାନୁ ଆମର ଖୁବ ଅସୁବିଧା ହଉଛି। କେତେ କଷ୍ଟ କରି ନଉଛୁ ଆମକେ খুব কষ্ট পড়ুছে বুতিকি দুঃখ গলে ফোন তো আগে আছে নেনকে একা গাদি হচ্ছু কে লোক বন্ধ নেই কি সর নেই কেন গাদি যাবু সে নেনকে যেতে খরা না পুনি আসুছু আজ্ঞା ভোট নৌছ তো আজ্ঞା ଆମ ଗାଁକେ ତ ପାଣି ସୁବିଧା କିଛି ନି କରବା ଆମେ ଏତକି ଦୂରରୁ ଆସୁଛୁ ପାଣି ଖୋଜଛୁ ଏଡେ ଏତକି 15 ଫୁଟର ଭିଡ଼ାନେ ଜଗୁଛୁ କେତେ କିଲି ବିଲିନେ ଦୁଃଖେ ଜରେ ପାଣି ନିକିନା ଖୋଜଛୁ ଆମର ଇନା ପାଣି ଟାଙ୍କି ଗୋଟେ ବି ନି ନା କି ପାଣି ସୁବିଧା ବି ନି ନା ଆମର ଗାଁତି। କୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।